ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେସ୍ ସିଗ୍ନେଚର୍କୁ। ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଆପଣ ତ ମୁଁ ବି ଅର୍ଦ୍ଧାଙ୍ଗିନୀ ଧାରାବାହିକ ନିଶ୍ଚୟ ଦେଖୁଥିବେ। ଯଦି ଦେଖୁଛନ୍ତି ଆପଣମାନେ ରିଏଲ୍ ଲାଇଫ୍ରେ ତାଙ୍କର ଲାଇଫ୍ ପାର୍ଟନର୍ ଦେଖୁଥିବେ, ରିଏଲ୍ ଲାଇଫ୍ରେ ତାଙ୍କର ଲାଇଫ୍ ପାର୍ଟନର୍ ଦେଖିଛନ୍ତି କି? ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରି ତାଙ୍କ ଲାଇଫ୍ ପାର୍ଟନର୍ ଦେଖିବେ। ପ୍ରଥମେ ଆସୁଛନ୍ତି ସୁମନ। ଏହି ଧାରାବାହିକର ଲିଡ୍ ନାୟକ ହେଉଛନ୍ତି ସୁମନ। ସୁମନଙ୍କର ଲାଇଫ୍ ପାର୍ଟନର୍ ହେଉଛନ୍ତି ଏହି ଜଣେ। ସେ ସୁମନଙ୍କୁ ପ୍ରାୟ 7 ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧି ହେଉଛି। ଏହାପରେ ପରେ ଆସୁଛନ୍ତି ଏହି ଧାରାବାହିକର ଅନ୍ୟତମ ଖଳନାୟକ ଭାବରେ ଗଣା ସନ୍ଦୀପ। ସନ୍ଦୀପ ତ ଆପଣ ଜାଣିଥିବେ, ଅନେକ ଧାରାବାହିକ ଅନେକ ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିଛନ୍ତି ସନ୍ଦୀପ। ସେ ବିବାହ କରିଛନ୍ତି ଏହି ଯୋଡ଼ି। ସେ ଗତ ବର୍ଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ପରେ ଆସୁଛନ୍ତି ମାହି। ମାହିକୁ ତ ଆପଣ ଜାଣିଥିବେ, ଏହି ଧାରାବାହିକରେ ସେ ଭୂତ ଭୂମିକାରେ ଅଭିନୟ କରୁଛନ୍ତି। ମାହି ପପୁଲାର ଆକ୍ଟର ଚନ୍ଦନଙ୍କୁ ଏହି କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ପରେ ଆସୁଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି କିମ୍ବା ତାଙ୍କ ଲଭ୍ ସମ୍ପର୍କ ବିଷୟରେ କିଛି କାହାକୁ କହିନାହାନ୍ତି କି ସୋସିଆଲ୍ ମିଡ଼ିଆରେ ଏକଥାରେ କିଛି ଆଲୋଚନା କରିନାହାନ୍ତି। ସେଥିପାଇଁ ପ୍ରିୟଙ୍କା ଏବେ ସିଙ୍ଗିଲ୍ ଅଛନ୍ତି ଏବଂ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇନାହାନ୍ତି। ଆଗକୁ ସେ ବିବାହ ବନ୍ଧନରେ ବାନ୍ଧି ହେବେ। ଏହାପରେ ଆସୁଛନ୍ତି ରିୟା। ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କିନ୍ତୁ ତାଙ୍କର ସ୍ୱାମୀଙ୍କ ଫଟୋ ସେ କୌଣସି ସୋସିଆଲ୍ ମିଡ଼ିଆରେ ସେୟାର କରିନାହାନ୍ତି। ସେଥିପାଇଁ ଆମେ ତାଙ୍କ ଫଟୋ ଆପଣଙ୍କୁ ଦେଇପାରୁନୁ। ରିୟାଙ୍କର ଏକ ଛୋଟ ପୁଅ ଆନ୍ସ ଅଛି ଯେ ରିୟାଙ୍କ ସହିତ ଅନେକ ସମୟରେ ଫଟୋ ଉଠାଇଥିବାର ଦେଖିବାକୁ ମିଳିଛି। ଏହାପରେ ପରେ ଆସୁଛନ୍ତି ପ୍ରିୟଙ୍କାଙ୍କ ପରେ ଆସୁଛନ୍ତି ଲିଡ୍ ନାୟିକା ସୁମନ। ସୁମନଙ୍କୁ ତ ଆପଣ ଜାଣିଥିବେ, ସେ ଏହି ଧାରାବାହିକରେ ଲିଡ୍ ନାୟିକା ଏବଂ ସୁମନ ମଧ୍ୟ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି କି ତାଙ୍କର ଲଭ୍ ସମ୍ପର୍କ ବିଷୟରେ କାହାକୁ କିଛି କହିନାହାନ୍ତି କି ସୋସିଆଲ୍ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ସେୟାର କରିନଥି ଜଣାପଡ଼ିଛି। କିନ୍ତୁ ସୁମନ ଖୁବ୍ ଶୀଘ୍ର ମଧ୍ୟ ବିବାହ ବନ୍ଧନରେ ବାନ୍ଧିବେ। ଏହାପରେ ପରେ ଆସୁଛନ୍ତି ମୀରା। ମୀରାଙ୍କର ଏକ ବୟଫ୍ରେଣ୍ଡ ଥିଲେ ମଧ୍ୟ ତାଙ୍କ ବୟଫ୍ରେଣ୍ଡ ଫଟୋ ସେ କୌଣସି ସୋସିଆଲ୍ ମିଡ଼ିଆରେ ସେୟାର କରିନାହାନ୍ତି ଏବଂ ତାଙ୍କ ବୟଫ୍ରେଣ୍ଡଙ୍କ ଫଟୋ ବି ଆମେ ହସ୍ତଗତ କରିପାରୁନାହୁଁ। ତେଣୁ ମୀରା ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ମଧ୍ୟ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଏହାପରେ ପରେ ଆସୁଛନ୍ତି ସୋମା। ସୋମାଙ୍କୁ ତ ଆପଣ ଜାଣିଥିବେ, ଏହି ଧାରାବାହିକରେ ଶାଶୁ କ୍ୟାରେକ୍ଟରରେ ଏକ ନେଗେଟିଭ୍ କ୍ୟାରେକ୍ଟର ବହନ କରୁଥିବା ସୋମା ମଧ୍ୟ ଖୁବ୍ ସୁନ୍ଦର ଆକ୍ଟିଂ କରନ୍ତି ଏବଂ ସେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇକରି ତାଙ୍କର ଗୋଟିଏ ଝିଅ ପୁଅ ଅଛି, ତାଙ୍କ ସ୍ୱାମୀ ଫଟୋ ଏପର୍ଯ୍ୟନ୍ତ ହସ୍ତଗତ ଆମର ହୋଇପାରିନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରି ସେୟାର କରିବାକୁ ଜମାରିବେନି। ଏମିତି ନୂଆ ନୂଆ ତଥ୍ୟ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେବେ ବି ପ୍ରଥମେ ଅପଲୋଡ଼ କରିବୁ ଆପଣ ପ୍ରଥମ ତଥ୍ୟ ପାଇପାରିବେ।